ସାମୁଦ୍ରିକ ବାତ୍ୟା ୟାସ୍ ଆଜି ଅବପାତର ରୂପ ନେଇଛି। ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି ବ୍ଲକରେ ତୁହାକୁ ତୁହା ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ସମୁଦ୍ର ଉପକୂଳ ଓ ନଦୀକୂଳିଆ ଗ୍ରାମରେ ବସବାସ କରୁଥିବା ଲୋକମାନେ ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ଏହି ବାତ୍ୟାର ମୁକାବିଲା ପାଇଁ ସମୁଦ୍ର ଓ ନଦୀ ମୁହାଣରେ ବସବାସ କରୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇନି। ଯଦି ବାତ୍ୟା କରାଳ ରୂପ ଧାରଣ କରେ ତେବେ ନିଶ୍ଚିତ ଭାବରେ ବହୁଳ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟି ବାରବଖରା ଘର ପୋଡ଼ି ପାଉଁଶ ହୋଇଛି। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ନିଆଁକୁ ଆୟତ କରିବାରେ ସଫଳ ହୋଇଥିଲେ। ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିବା ସହ ମାତ୍ର ଗୋଟାଏ ଗାଡ଼ି ଯାଇଥିବାରୁ ଘରଗୁଡ଼ିକ ଲିଭାଇବାରେ ସଫଳ ହୋଇପାରିନଥିଲା। ପରେ ଅନ୍ୟ ତିନୋଟି ଗାଡ଼ି ଆସିବା ପରେ ବାକି ଘରଗୁଡ଼ିକ ବର୍ତ୍ତି ଯାଇଥିଲା। ଅନ୍ୟପଟେ ଅଗ୍ନିର ପ୍ରକୋପ ଏତେ ପରିମାଣରେ ଥିଲା ଯେ ଘରୁ କିଛି ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଅଗ୍ନି ବିପନ୍ନମାନେ ପିନ୍ଧା ଲୁଗା ଛଡ଼ା ଅନ୍ୟ କିଛି ଉଦ୍ଧାର କରିପାରିନାହାନ୍ତି। ଏହି ଅଗ୍ନିକାଣ୍ଡରେ ଜଗବନ୍ଧୁ ଦାସ, ପଞ୍ଚାନନ ଦାସ, କୈଳାସ ଦାସ, ଭଞ୍ଜ ଦାସ ଓ ବଗୁଲା ଦାସଙ୍କ ବାର ବଖରା ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।